ବ୍ରହ୍ମପୁର ଦେଶୀବେହେରା ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ତାପରେ ପ୍ରତାରଣା। 2020 ମସିହାରେ ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବାର ପ୍ରତିଶ୍ରୁତି ବି ଦେଇଥିଲେ। ମାତ୍ର ପରେ ବଦଳି ଯାଇଥିଲା ଦିନେଶଙ୍କର ବିଚାର। ବାପା ମା' ଯେଉଁଠି କହିବେ ସେଇଠି ବିବାହ କରିବେ ବୋଲି କହି ଭାଙ୍ଗି ଦେଇଥିଲେ ତାଙ୍କର ପ୍ରତିଶ୍ରୁତିକୁ। ଦୀପିକା କୋର୍ଟର ଦ୍ୱାରସ୍ଥ ହୋଇ ଛୁଆର ପ୍ରକୃତ ପରିଚୟ ପାଇଁ ଡିଏନ୍ ଟେଷ୍ଟ ମଧ୍ୟ କରିଛନ୍ତି। ପରିଶେଷରେ କିଛି ମିଳିନାହିଁ ଦୀପିକାଙ୍କୁ। ଦିନେଶଙ୍କୁ ଅନ୍ୟ କେଉଁଠି ବିବାହ କରୁଥିବା ଖବର ପାଇ ସବୁକିଛି ଛାଡ଼ି ଛୁଆକୁ ଧରି ଧାଇଁ ଆସିଛନ୍ତି ପ୍ରେମିକର ଘର ଦୁଆର ମୁହଁକୁ। ମୋ ନାଁ ହେଉଛି କି ଦୀପିକା। ମୁଁ ଗାନ୍ଧୀନଗର 9th ଲାଇନ୍ରୁ, ଆଉ ମୁଁ ତ ଏଇଠି ବସିଛି। ଆପଣ ଜାଣିଥିବେ 3 ଦିନରୁ ଏଇଠି ମୁଁ ଧାରଣାରେ ବସିଛି। କ'ଣ ଏମିତି ସେ ପୁଅଟା ମୋତେ ଭଲ ପାଇଲା, ସବୁ କଲା, ସେଇ ଟାଇମ୍ରେ ସବୁ ଜାଣୁଥିଲା। ଏବେ କ'ଣ ଏତେ ସବୁ ନ୍ୟୁଜ୍ରେ ସବୁରେ ଲାଇଭ୍ ଦେଖାଉଛି, ସବୁ ଦେଖୁଛି, କ'ଣ ସେ ଜାଣୁନି ନା ତା ପ୍ୟାରେଣ୍ଟସ୍ ସେ ଜିନିଷ କିଛି ଜାଣୁନାହାନ୍ତି, କ'ଣ ହେଉଛି କ'ଣ ନାହିଁ। ଗୋଟେ ଦିନ ନା କଣ୍ଟାକ୍ଟ କରୁଛି ନା ତାକୁ ଡକାଯାଉ, ସେ କେଉଁଠି ଅଛି ସିଏ ଗୋଟେ ଦିନ ହେଲେ ମୁଁ ଖବର ନେଉନି। ମୋ ପିଲାର କ'ଣ ହେଲା, ମୋ ପିଲାର ବି ଦେହ ଖରାପ ଥିଲା, ତାକୁ ମାଆ ପାଖରେ ନେଇକି ମୁଁ ଛାଡ଼ିଛି। ସେ ଟିକିଏ ହେଲେ ଦୟା ବିକଳଙ୍କ ଫ୍ୟାମିଲିକି ଲାଗୁନି। ଆମେ ଏମିତି ଖରାରେ ବର୍ଷାରେ ମଛାରେ ବସିକି ମୁଁ ସେମିତି ୱେଇଟ୍ କରିଛି ମୋର ସ୍ତ୍ରୀର ଷ୍ଟାଟସ୍ ପାଇବା ପାଇଁ, ତାକୁ ଏମିତି ଜଣାପଡ଼ୁନି। ଖାଇଲା ବେଳକୁ, ବୁଲିଲା ବେଳକୁ, ଗଲାବେଳକୁ, ସବୁ କଲାବେଳକୁ ତାକୁ ସବୁ ମଜା ଲାଗୁଥିଲା, ଏବେ ଆଉ ତାକୁ ଜଣାପଡ଼ୁନି କିଛି। ମୁଁ ବସିଛି ଧାରଣାରେ, ଯେତେ ଯାଏଁ ସେ ଏଠିକି ଆସୁନି, ଆସିକି ଗୋଟେ ସ୍ତ୍ରୀର ପରିଚୟଟା ସେ ଯେତେ ଦିନ ଯାଏଁ ଦେଉନି, ତା ବାପାର ଷ୍ଟାଟସ୍ ତ ମୋ ପୁଅକୁ ଯେତେ ଯାଏଁ ଦେଇନି, ମୁଁ ସେମିତି ଖରା ମଶା ଏସବୁରେ ବସିକି ଅଛି। ଦୀପିକା ଦିନେଶ ଘରକୁ ଆସିବା ପରେ ଘର ଲୋକମାନେ ଦୀପିକାଙ୍କୁ ଘରେ ନ ରଖି ଘୋଡ଼ାଇ ଦେଇଛନ୍ତି। ତେବେ ନିଜର ଛୁଆକୁ ବାପାର ପରିଚୟ ଏବଂ ନିଜର ସ୍ତ୍ରୀର ଅଧିକାର ନ ମିଳିବା ଯାଏ ସେ ଧାରଣାରୁ ଉଠିବେନି ବୋଲି କହିଛନ୍ତି କେ ଦୀପିକା। ଏ ବାବଦରେ ଆଇନଜୀବୀ ଦୀପକ ପଟ୍ଟନାୟକ ଦିନେଶଙ୍କ ପରିବାର ଲୋକଙ୍କୁ ଦୀପିକାଙ୍କୁ ଆପଣେଇ ନେବା ସହ ଛୁଆକୁ ବାପାର ପରିଚୟ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ସବୁ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦୀପିକା ହଠାତ୍ ଆଇନକୁ ଉଲ୍ଲଂଘନ କରି ଘର ଭିତରେ ପ୍ରବେଶ କରିଛନ୍ତି ବୋଲି ଦିନେଶଙ୍କ ପରିବାର ଲୋକ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବଡ଼ବଜାର ଆଇଆଇସି ପ୍ରଶାନ୍ତ ଭୂପତି ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଉଭୟ ପକ୍ଷକୁ ପୋଲିସ ବୁଝାସୁଝା କରିବା ସହ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ତେବେ କ'ଣ ହେବ, ଏହାର ପରିଣତି କ'ଣ, ଦୀପିକା ଏବଂ ତାଙ୍କ ଛୁଆକୁ ମିଳିବ ନ୍ୟାୟ, କ'ଣ ଦିନେଶଙ୍କ ପରିବାର ଆପଣାଇ ନେବ ଦୀପିକା ଏବଂ ତାଙ୍କ ଛୁଆକୁ, ତା ବିଚାର ପରେ ହିଁ ଜଣାପଡ଼ିବ। ଏନେଇ କ'ଣ କହୁଛନ୍ତି ଦୀପିକାଙ୍କ ଆଡଭୋକେଟ୍ ଦୀପକ ପଟ୍ଟନାୟକ, ଆସନ୍ତୁ ଶୁଣିବା। ଶୁଣନ୍ତୁ, ମୁଁ ହେଉଛି କେ ଦୀପିକାର ଆଇନଜୀବୀ। ତାର କେସ୍ ଯାହା ଅଛି, ମୁଁ ଦୀପିକା ପାଇଁ କେସ୍ ଲଢ଼ୁଛି ବ୍ରହ୍ମପୁର କୋର୍ଟରେ। ପ୍ରଥମ କଥା ହେଲା, ସରକାରଙ୍କ ମହିଳା ଓ ଶିଶୁ ବିଭାଗ ଅଛି, ଆଇନରେ ବିଭିନ୍ନ ଧାରା ଅଛି। ଜଣେ ମହିଳାଙ୍କୁ ଯଦି ପରିତ୍ୟକ୍ତ ମହିଳା ତାଙ୍କୁ ଯଦି ଏ ପ୍ରକାର ନିର୍ଯାତନା ଦିଆଯାଏ, ତାକୁ ବୁଝିବା ପାଇଁ ତାଙ୍କର ବିଭାଗ ଅଛି। ସେ ବିଭାଗ ଆସିକରି ଏବଂ ଜିଲ୍ଲା ପ୍ରଶାସନ ତାକୁ ଆସିକରି ତୁରନ୍ତ ସମାଧାନର ପନ୍ଥା କରିବା କଥା। କାରଣ ଗୋଟେ ଅବିବାହିତ ଝିଅ ତା ସହିତ ସମ୍ପର୍କ ରଖିକରି ତାକୁ ଯେତେବେଳେ କନସିଭ୍ କରିକରି ସିଏ କେତେ ଲାଞ୍ଛନା ସହିକରି ତା'ର ସେ ଛୁଆକୁ ସେ ଜନ୍ମ ଦେଇଛି, ତେଣୁ କେ ତାପରେ ତ କେସ୍ ତ ତା ବାଟରେ ଯିବ। କିନ୍ତୁ ସୋସାଇଟି ସେ ଝିଅକୁ ଯେଉଁ ନଜରରେ ଦେଖିଛି, ସେ ଯେଉଁମାନେ ଏଇଟାକୁ ମାନେ ଫିଲ୍ କରିଛନ୍ତି, ସିଏ ହିଁ ସେ ଭୁକ୍ତଭୋଗୀ ହିଁ ଜାଣିପାରିବ ତା'ର ବେଦନା। ତେଣୁ ଆମର ଦାବି ହେଲା ଯେ ସରକାର ତାକୁ ନ୍ୟାୟ ଦିଅନ୍ତୁ ଏବଂ ତାଙ୍କ ଶ୍ୱଶୁର ଘର ଲୋକ ଏବଂ ତା ସ୍ୱାମୀକି ଡାକିକରି ସେ ଯେଉଁ ଦାବି କରିଛି, ଦୀପିକା ଯେଉଁ ଦାବି କରିଛି ନ୍ୟାର୍ଯ୍ୟ ଦାବି ତା'ର, କାରଣ ସେଇ ଛୁଆ ହିଁ ହେଉଛି କେ ଦିନେଶ କୁମାରର। ଯେତେବେଳେ କୋର୍ଟରେ କେସ୍ ପେଣ୍ଡିଂ ଥିଲା, କୋର୍ଟ ସେତେବେଳେ ତାଙ୍କର DNA ଟେଷ୍ଟ ରିପୋର୍ଟ ବାପାର ଆଉ ଛୁଆର ପଠାଇଥିଲେ, ତାହା ପୋଲିସ ପାଖରେ ହସ୍ତଗତ ହୋଇଛି ଏବଂ ସେଇ ଦୁଇଟା ଯାକ ଏଇ ଛୁଆ ତା'ର ବୋଲିକରି ପଜିଟିଭ ରିପୋର୍ଟ ଆସିଛି। ତେଣୁ ବର୍ତ୍ତମାନ ସେ କହିପାରିବ ନାହିଁ ଯେ ଏଇ ଛୁଆ ମୋର ନୁହଁ, ତେଣୁ ଯେହେତୁ ସେ ତାରି ଛୁଆ ଏବଂ ଦିନେଶର ବାପା କେ ଦିଲୀପ କୁମାର ଓ ତାଙ୍କ ପରିବାର ଦିନେଶକୁ ଏକ ଅନ୍ୟ ଏକ ଜାଗାରେ ବିବାହ କରିବା ପାଇଁ ଯେଉଁ ପ୍ରସ୍ତାବ ନେଇଥିଲେ, ଅତିଶୀଘ୍ର ଗୋଟେ ଅନ୍ୟ ଜାତିରେ ବିବାହ କରିବା ପାଇଁ ଯାହା ସେ ଦୀପିକା ଅଭିଯୋଗ କରୁଛି, ଏଇଟା ଶୁଣିଲା ପରେ ସିଏ ଯାଇକରି ତାଙ୍କ ଘର ସାମ୍ନାରେ ଧାରଣା ଦେଇଛି ଯେ ନିଶ୍ଚିତ ଭାବରେ, କାରଣ ଯେକୌଣସି ଆଇନରେ ବ୍ୟବସ୍ଥା ଅଛି, ଜଣେ ନିର୍ଯାତିତା ମହିଳା ପାଇଁ ନ୍ୟାୟ ଦେବା ପାଇଁ ଆଇନର ବ୍ୟବସ୍ଥା ଅଛି, ତେଣୁ ସେଇଥିରେ ମଧ୍ୟ ଫାଇଲ୍ ହେଇଛି। ଆଉ ବର୍ତ୍ତମାନ ବି ସରକାର ଚାହିଁଲେ କିମ୍ବା ଜିଲ୍ଲା ପ୍ରଶାସନ ଚାହିଁଲେ
आपोस मिलामिशा करेपरिवे उभय पक्ष को डाकिकी बसईकरी समाधान करके बाट करेंगे तेल निश्चित भाव में दीपिका न्याय पाइब छुआ तर न्याय पाइब तार केवल एकमात्र दाबी यथार्थ दाबी कारण सी चाहती मत मो स्त्री मर्यादा दे और मो पु को बापर मर्यादा दे पुअर बापा और स्त्री स्वामी ए दुटा मर्यादा ताकू सी जहाँ अभोग कर बहुत पैसा पत्र जाचुले कितु से पैसा पचर जाए केवल तार न्याय दाबी तार जो प्रकार हक जे मु तार स्त्री एवं ये मु तार पुओ जोटा कि सी मगुच कारण जड़े अविवाहिता झील जदि गोटे छुआ जन्म कला से जी लाछना पाई दुनिया रे जदि ता स्वामी स्टाटस पाइला ताले से सब घोड़े घर संसार खुशी रोर अनुरोध दिनेश कुमार पर मोर अनुरोध अंत पक्षे से निजर घर छुआटा को नजर को लेकर से छोट निष्पाप पा अठर मसर पा जी कि पुओर पुओ ता मुह को देखिकी जदि उभय पक्षर पेरेन्ट्स बसिक समाधान करते ताले ए सोसाइटी पे गोटे भल मेसेज जाता ब्रह्मपुरी जगन्नाथ साहू का रिपोर्ट सकाळ खबर।